ଆଜ୍ଞା, ମାତ୍ର ଯେତେ ବଡ଼ ଜ୍ଞାନୀ ଲୋକ ହେଇଥାନ୍ତୁ, ଯେତେ ଟ୍ୟାଲେଣ୍ଟେଡ଼୍ ଲୋକ ହେଇଥାନ୍ତୁ, ମୋତେ ଲାଗେ ଚୋରମାନଙ୍କ ଆଗରେ, ମାନେ ଯେଉଁମାନେ ଦୁଷ୍ଟ ଚରିତ୍ରର ଲୋକ, ସେମାନଙ୍କ ଆଗରେ ଅନ୍ୟମାନଙ୍କ ଟ୍ୟାଲେଣ୍ଟ ପୁରା ଫିକା ପଡ଼ିଯିବ। ମାନେ ଆପଣ ଯେଉଁଠି ଷ୍ଟାର୍ଟ କରିବେ ତାଙ୍କେ ସେଠୁ କେବେ କ୍ରସ୍ କରିସାରିଥିବେ, ଆଉ ଆପଣ ଯେଉଁଠି କହିବେ ଓହୋ ନାଇଁ ମାତ୍ର ଆଉ ହେଇପାରିବେନି, ତାଙ୍କେ ସେଠୁ ଷ୍ଟାର୍ଟ କରିବେ। ମାନେ ଏତେ ଟ୍ୟାଲେଣ୍ଟେଡ଼୍, ମୁଁ ବୁଝିପାରେନି ଆଜ୍ଞା, ଏ ଟ୍ୟାଲେଣ୍ଟ ତାକୁ ଯଦି ସେମାନେ ଭଲ କାମରେ ଲଗାନ୍ତେ କେତେ ଭଲ ହେଇଯାଆନ୍ତା। ଆଜ୍ଞା ଆପଣ କହିବେ ଏବେ ଚାନ୍ଦିନୀ କହୁଥିଲେ, ଏବେ ଆଣିକି ଆମକୁ ଝିକି ଗାଡ଼ି ପାଖରେ ଛିଡ଼ା କରିଲେଣି। ଆଜ୍ଞା ଗାଡ଼ି ଗାଡ଼ି କଥା ହିଁ କହୁଛି, ଯେତେବେଳେ ଏଇ ଯେଉଁ ଅରିଜିନାଲ ଗାଡ଼ି କମ୍ପାନୀ ଯେତେବେଳେ ଗାଡ଼ି ଏକା ବନେଇଥିବ ତାଙ୍କେ କ'ଣ ଜାଣିଥିବେ, ଏମାନେ ତାପରେ ବି ତା ଦେହରେ ଆହୁରି କାରସାଦି କରମତି କରିଦେବେ, ତା ସାଙ୍ଗେ କରିଦେଇଛନ୍ତି ନା ଇମିଡ଼ିଏଟ୍ ମେକାନିକାଲ କାମ ଯୋଡ଼ି। ଯଦି ପୋଲିସ ଆଜ୍ଞା ବି କହୁଛନ୍ତି, ହଁ କ'ଣ କଲ, ମୁଁ କହୁଛି ପୋଲିସ ଆଜ୍ଞା କହୁଛନ୍ତି ଶୁଣୁନାହାନ୍ତି, ଜଣେ ଏକ୍ସ ଏମ୍ଏଲ୍ଏ ବା ଏମ୍ଏଲ୍ଏ କହୁଥିବା ଲୋକ ସେ ଗାଡ଼ି ଧରିକି ଆସୁଛି, କହିଲା ବେଳକୁ ସେ ନିଜକୁ ଆମକୁ କହୁଛି ଯେ ନାଇଁ ନାଇଁ ଆମେ ଗାଡ଼ି ରୋକାବଟ ଦେବୁନି, ଏ କରିବୁନି କି ଠିଆ ହେବୁନି, ଆମକୁ କୌଣସି କିଛି ଚେକିଂ କରନ୍ତୁ ନାହିଁ। ଆମର ଯେତେବେଳେ ଅତ୍ୟଧିକ ସସ୍ପେକ୍ଟ ଚେକିଂ ହେଲା, ଆମେ ତାକୁ ସାଇଡ୍ କରିକି ଆମେ ତାଙ୍କ ଗାଡ଼ିକି ଚେକ୍ କଲୁ। ଚେକ୍ କଲା ପରେ ତା ଗାଡ଼ି ଭିତରେ ସବୁ ସିକ୍ରେଟ୍ ଚେମ୍ବର ଗୁଡ଼ାକ ଦେଖିଲୁ, ଯେଉଁଟାକି ଛୋଟ ଛୋଟ ନଟ୍ ବୋଲ୍ଟରେ ଟାଇଟ୍ କରାହେଇଥିଲା। ତା ଭିତରୁ ଆମେ ଯେତେବେଳେ ତାକୁ ଖୋଜିକି ବାହାର କଲା ଭିତରେ 100 କିଲୋ ଛୋଟ ଛୋଟ ପ୍ୟାକେଟ୍ ସବୁ, ବିଭିନ୍ନ ପ୍ରକାର ପ୍ୟାକେଟ୍ରେ ସବୁ ବାହାରିଲା। କ'ଣ କହୁଛନ୍ତି, ତାଙ୍କେ ଏମ୍ଏଲ୍ଏ କହିଥିଲେ? ହେ ପ୍ରଭୁ, ମୁଁ ଟିକେ ଗାଡ଼ିକି ଆଉ ଥରେ ଟିକେ ଦେଖେ, ଟିକେ ଗାଡ଼ି ଦେଖିଲେ ଅଣ୍ଡରଗ୍ରାଉଣ୍ଡିଂ ଘର ଜାଣିଥିଲି ଭାଇ, ଏ ଅଣ୍ଡରଗ୍ରାଉଣ୍ଡିଂ ଗାଡ଼ି କରିଦେଇଛ ଭାଇ, ତାହିଁରେ ପୁଣି ଏରେ ଯୋଉ ଗୁମ୍ଫା ହେଇଛି, ମାନେ ସେ ଗାଡ଼ିର ଭିତରୁ ଅଣ୍ଡରଗ୍ରାଉଣ୍ଡିଂ ବା, ତାଙ୍କେ ତାର ଭିତରେ ଛୋଟ ଛୋଟ ପ୍ୟାକେଟ୍ କରିକି ଭିତରେ ପୁରେଇଦେଲେ, ଆଉ ସେ ଯୋଉ ଯାକ ବାହାରିଛି ଦେଖୁନାହାନ୍ତି କେମିତି ବସ୍ତା ବସ୍ତା ଥୁଆ ହେଇଛି। ଆଉ ଗାଡ଼ି ନମ୍ବରଟା ଟିକେ ଭଲସେ ଆଗ ଦେଖନ୍ତୁ ଜାଗ୍ରତ କରିକି, CH01A X690 ବାବା ଏକ୍ସ ପୁରା ପୁରା ଏକ୍ସ କରିଦେଇଛନ୍ତି, ଏକ୍ସ ଏକ୍ କରିଦେଇଛନ୍ତି। ହଉ ମୁଁ ଟିକେ ପଚାରେ ଭାଇ ନା, କ'ଣ ଯେ କୋଉଠୁ ଆଣିଲ? ଆନ୍ଧ୍ରାରୁ, ଆଉ ପୁରା ଜାତରାରୁ। ହଉ କେତେ ଟଙ୍କାର? 3 ଲକ୍ଷ। ହଁ କେତେ ଟଙ୍କାର? 3 ଲକ୍ଷ। ତମେ ଯୋଉ ରେଟ୍ରେ ଛାତି ଫୁଲେଇକି କହୁଛ, ଯେମିତି ତମେ ବିଶ୍ୱାସ କର ଗୋଟେ ୱାର୍ଲଡ କପ୍ ଜିତିକି ଆଇଛ, ମାନିଗଲି ଭାଇ, ତମ ମୁହଁରେ ଟିକେ ଏତିକି ହେଲେ ସରମ ନାଚ ନାହିଁ, ଖୁଲମ ଖୁଲା କହୁଛ। ଆରେ ଭାଇ କହିଲ ଟିକେ, ଏଟା ଆଣିଲ କୋଉଠି, ନବ କୋଉଠି? ବଢିଆ, ଆଉ ମଝିରେ କାହାକୁ ଟିକେ ବାଣ୍ଟି ଦେଇ ଯାଇଥାନ୍ତ, ଇଏ ପୋଲିସ ମାମୁ ଗୁଡା ଭାରି ଦୁଷ୍ଟ, ବୋଉ ମାରିବ ତମେ ତାଙ୍କେ କାହିଁ ଧରିଲ, ସେଠି ଧରିଦେଲେ ତାପରେ ତମକୁ ଝିକିକି ନେଇକି ମାମୁ ଘରେ ପୁରେଇ ଦେବେ। ହଉ ଛାଡ଼, ଆଚ୍ଛା ମୋତେ ଗୋଟେ କଥା କହିଲ ଭାଇନା, ମାତ୍ର ତମେ ଏର ଯୋଉ ମାଦକ ଦ୍ରବ୍ୟ ନେଇକି ଯାଉଥିଲ, କାହା ପାଇଁ ନେଉଥିଲ କିଏ? ନିଜ ପାଇଁ? ତମେ ଯାକ ସବୁ ଖାଇବ, ତମେ କ'ଣ କରୁଛ? ଡ୍ରାଇଭର, ଡ୍ରାଇଭର ଏର ଯାକ ସବୁ ଯାକ ତମର, ତମେ କାହା ପାଇଁ କାମ କରୁନ? ମୁଣ୍ଡ ଖରାପ କରିଦେବ ଭାଇ। ଆଚ୍ଛା ଭାଇ ଯା କଲ କଲ, ତମେ କ'ଣ ମାମୁଙ୍କୁ କହୁଥିଲ, ମାମୁ ମାନେ ପୋଲିସ ଆଜ୍ଞା କହୁଥିଲ, ତମେ କୁଆଡ଼େ ଏକ୍ସ ଏମ୍ ଏଲ୍ ଏ କହିଥିଲ? କହିନ, ଆଉ କହିନ ଆଜ୍ଞା କେମିତି କହୁଛନ୍ତି, ଆଜ୍ଞା କ'ଣ ତମର ଦୁଶ୍ମନ? ପୁରା ପୁରା ଚାଲିଲା କିଏ ଅଛ ଭାଇ ବୁଝିଲ? ଆଜ୍ଞା ଜାଣିଛନ୍ତି ଆଙ୍କେ ନାଇଁ କିଏ ଗାଡ଼ି ଧରିକି ଚୁପଚାପ ପଳାଉଥିଲେ, କିଏ ଜାଣିବ? ପ୍ରାଇଭେଟ ନମ୍ବର ଗାଡ଼ି, ତାଙ୍କରେ ପୁଣି ଟିକେ ଷ୍ଟାଇଲ ସିଡେନ୍ ଗାଡ଼ି ହେଇଛି, କିଏ ଆକା ଧରିବେନି? ଆଉ ଏତେ ୟାଙ୍କର ଓଭର କନଫିଡେନ୍ସ, ଦାମୀ ଗାଡ଼ି ଧରିକି ଆଇଛନ୍ତି କି ମୋ ଦାମୀ ଗାଡ଼ିରେ କିଏ ଧରିବ? ଆଉ ଧରିଲା ପରେ ଗାଡ଼ିକି ଜାଣିଛନ୍ତି, କହୁଛନ୍ତି ତମେ କି ମୋ ଗାଡ଼ିକି ଧରିପାରିବ, ତମେ ମୋ ଗାଡ଼ିକି ଧରିପାରିବନି, ମୁଁ ଏମ୍ ଏଲ୍ ଏ ଆରେ କହିକି ଆମର ଯେଉଁ ଟାଙ୍ଗି ନେଇ କିଏ ଜାଣିଛନ୍ତି, କଟକ ଚୌଦ୍ୱାର ଟାଙ୍ଗି, ହଁ ସେଇଠି ହେଲେ ଟୋଲ୍ ଗେଟ୍ ପାଖରେ ଅବକାରୀ ଡିପାର୍ଟମେଣ୍ଟ, ଆଙ୍କେ ଗାଡ଼ିକୁ ଧରିଦେଲେ। ଧରିଲା ପରେ କି ନୃତ୍ୟ ନାଟିକା କର, ମାତ୍ର ତମେ ମୋ ଗାଡ଼ିକି ଧରିପାରିବନି, ମୁଁ ଏମ୍ ଏଲ୍ ଏ ଏତା ସେତା କହିଲେ ଯେ ତାଙ୍କେ ଖୋଲି ପକେଇଲା ବେଳକୁ ଗାଡ଼ିରୁ ଗଦା ଗଦା ଦେଖୁନାହାନ୍ତି କେତେ କ'ଣ ବାହାରିଛି। ଆଜ୍ଞା ଜାଣିଛନ୍ତି କେତେ ଟଙ୍କାର? 10 ଲକ୍ଷ ଟଙ୍କାର। ଆଉ ଇଏ ଏ ଗୋଡ଼ ମୁହଁ କ'ଣ କହୁଛି, ଏସବୁ କୁଆଡ଼େ ତାର ନେଇକି ଘରେ ଯେମିତି ଟାଣି ଆଉ ଶୁଣୁନାହାନ୍ତି। ମାମୁଙ୍କ
ଫାଇନାଲି ଧରା ପଡ଼ିଗଲା। ଇଏ ଆଉ ସମସ୍ତେ ଧରା ପଡ଼ିଯାନ୍ତିନି ଆଜ୍ଞା, ଏଇ ମାନେ ଏତେ ଚାଲାକ, ସବୁ ଯାକ ଏଇପଟେ ଧରିକି ଯାଇକି ଜିନିଷ ପତ୍ର ନେଇକି ଆମକୁ ଖାଲି ବଦନାମ କରୁଛନ୍ତି ଆମ ରାଜ୍ୟକୁ। କୁଡ଼ କୁଡ଼ ମୁହଁ ଉଠେଇକି ଉଠି ଆସୁଛନ୍ତି କେଜାଣି। ପୋଲିସ ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇଭଳିଆ ଲୋକଙ୍କୁ ଧରୁଛନ୍ତି। ଆଉ ଗୋଟେ କଥା ଆଜ୍ଞା, ମୁଁ ଭାବୁଛି ମାନଙ୍କର କେତେ ବୁଦ୍ଧି, ମାତ୍ର ଦାମୀ ଗାଡ଼ିକୁ କାଟିକି ତା ଭିତରେ ଅଣ୍ଡରଗ୍ରାଉଣ୍ଡ କରିଦେଇକି ଏମାନେ 10 ଲକ୍ଷ ଟଙ୍କାର ନି ଚୋରି କରି ନେଇ ପଳାଉଛନ୍ତି। ଚୋରି କରିନେ ତାଙ୍କେ କିଣିକି ନେଉଛନ୍ତି, ବାକି ଏଇଟା ତ ଠିକ୍ କଥା ନାହିଁ ନା। ମାଲ ଭିତରେ ପୁରେଇକି ନେଇ କାର ସେଠି କହୁଛନ୍ତି, ଖାଲି କ'ଣ ସେତିକି ଭୁବନେଶ୍ୱର ପୁରା ଧରାଇଛି। ଆଉ ନହେଲେ ଦେଖିବା ଚିକଣ ପଡ଼ିକି ଜଇଁ ଘର ମାନେ ଶ୍ୱଶୁର ଘର ଗଲା ଭଳିଆ ଆସ ପୁରା ଏମିତି ଛିଡ଼ା ହେଇଛି। ଆଙ୍କ ଗାଡ଼ି ବି ଧରା ହେଇଛି ଦେଖୁନାହାନ୍ତି, ଆଉ ଆଙ୍କର ବି ଦୁଇ ପୁଡ଼ା। ମୋତେ ନାଗୁଛି ସାର କହିଥିଲେ ଯିଏ ବେଶୀ ମଦ ବିକିବ ତାଙ୍କେ ଏୱାର୍ଡ ମିଳିବ। ଏମାନେ ଭାବିଛନ୍ତି ଆମେ ଆଉ ଗୋଟେ ଏଠି ଗଞ୍ଜେଇ ବିକିବା। ସାର ମନେ ମନେ କହିଦେବ ତମେ ଆଉ ଗୋଟେ ଘରକୁ ନେଇକି ପଳା, ଘରକୁ ନେବେନି ରେ ପୁଅ, ମାମୁଁ ଘରେ ରଖିକି ଦେଇଦେବେ ଭଲସେ ଦିଗା ଡିସୁମ ଡିସୁମ ଖାଇବେ ନା। ଘରକୁ ଗଲେ ପଖାଳ ଭାତ ବଡ଼ି ଚକଟା ଆଉ ଶୁଖୁଆ ସବୁ ମିଶେଇକି ଚକଟିକି ପିଠିରେ ଦେଇଦେବେ ମାମୁଁ, ଭଲ ହେଇଛି। ଜଗନ୍ନାଥ କରନ୍ତୁ, ଯେତେ ଯାକ ଗଞ୍ଜେଇ ବେପାର କରୁଛନ୍ତି ସମସ୍ତେ ଧରା ପଡ଼ିଯାଆନ୍ତୁ, ଆଉ ସମସ୍ତେ ଡିସୁମ ଡିସୁମ ଖାଆନ୍ତୁ। ଭାଇ ମୋତେ ଲାଗୁଛି ଏମାନେ ଯଦି ମୋତେ ଧରିଦେବେ ମୋତେ ହିଁ ମାରିବେ। କହିବେ ତମେ କ'ଣ ପାଇଁ ପୋଲିସ ଆଜ୍ଞା କହୁଥିଲ, ମୁଁ କହିନି ବା ପୋଲିସ ଆଜ୍ଞା ଧରିଛନ୍ତି, ମୁଁ ଆପଣମାନଙ୍କୁ କହିଲି।